ଏଟା କବାଟା ବାଡା ବାଡଉଛି କିଏ କିଛି କହୁନାହାନ୍ତି କଣ ଛିଣ୍ଡି ଛାଣ୍ଡି ଗଲା ଆଜ୍ଞା ନମସ୍କାର କହିଲେ ନା କଣ ଆଜ୍ଞା ଇଆଡେ ଓ ମୁଁ ଏଠୁ କେମିତି ହଠାତ୍ ଶୁଭିଲା ଆଜ୍ଞା ନମସ୍କାର ମୁଁ ଜଣେ ରିପୋର୍ଟର ଢେଉ ଟିଭିରୁ ଆସିଛି ଢେଉ ଟିଭି ଆଜ୍ଞା ମୋନିକା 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 ଢେଉ ଟିଭି ତା ଆଗରୁ ଥିଲା ଲହରୀ ଟିଭି ତା ଆଗରୁ ଥିଲା କୁଡ ଟିଭି ଭେରାଇଟି ପ୍ରକାର ଟିଭି ବାଲା ଦେଖନ୍ତୁ ଆମେ ରିପୋର୍ଟର ଆସିଛୁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବୁ ଶୁଣନ୍ତୁ କ୍ୱେଶ୍ଚିନ୍ ପଚାରିଲେ ମୋର ଉତ୍ତର ଏପଟେ ନା ପଳେଇବ ମାନେ ଟାଇମ୍ ହେଇଗଲା ମୁଁ ଆଉ ରହିପାରିବିନି ଜଲ୍ଦି କ'ଣ ପଚାରିବା କଥା ପଚାର ଶୁଣନ୍ତୁ ଆପଣ ବ୍ୟସ୍ତ କାହିଁକି ହଉଛନ୍ତି ଏମିତି ମୋର ବା ପାଣିପାଗ ଖରାପ କାଲି ରାତିରେ ଡବଲ ଅଣ୍ଡା ଖାଇଯାଇଛି ଆଚ୍ଛା ଆପଣଙ୍କ ପାଣିପାଗ ଆମେ ଶୁଣିବା ପାଇଁ ଆସୁନୁ ଆମେ ଆସିଛୁ ଆମେ ଯୋଉ ଏବେ ବନ୍ୟା ବାତ୍ୟା ଚାଲିଛି ଆପଣ ସେ ସବୁ ତଦାରଖ କରୁଛନ୍ତି ଜଣାଶୁଣା ସବୁ ମାନେ ହଁ ମୁଁ ବୁଝିପାରିଲି ତମେ ବାୟୁମଣ୍ଡଳ ତୋ ବିଷୟରେ ପଚାରିବା କହୁଛ ଗୋଟେ ପେପରରେ ତମେ ବାହାର କରୁଛ ଆଚ୍ଛା ଆମର କେତେଟା ଗ୍ରହ ଅଛି କୁହନ୍ତୁ ତମେ ରିପୋର୍ଟର ନା ବିଜ୍ଞାନ ମାଷ୍ଟର ଆଉ ମତେ ପଚାରୁଛ କେତେଟା ଗ୍ରହ ଅଛନ୍ତି ନା ନା ଆପଣ ଜାଣିଥିବେ ନା ଯେହେତୁ ସବୁ କଥା ବୁଝୁଛନ୍ତି ଜାଣିଥିବେ ଗ୍ରହ କେତେଟା ଅଛନ୍ତି ଦେଖନ୍ତୁ ଗ୍ରହ କେତେଟା ଅଛି ସେଟା କେହି ବି ଠିକ ସେ କହିପାରିବେ କେହି କହିପାରିବେନି ନା ନାଇଁ ଯଦି ବା ତମେ ଗୋଟେ ଜାଣୁଛ ଏତିକି ଅଛନ୍ତି କିନ୍ତୁ ତାଠୁ ଅଧିକା ଅଛନ୍ତି କୁକୁଡ଼ା ଯେମିତି ଆଜି ଗୋଟାଏ ଅଣ୍ଡା ଦଉଛି କାଲି ଦିଟା ଅଣ୍ଡା ଦଉଛି କୋଉ ଡର୍ଜନ ଦଉଛି ସେମିତି ଉପରେ ତାଙ୍କର ମାଳ ମାଳ ହେଇକି ଗ୍ରହ ଅଣ୍ଡା ଭଳିଆ ଖେଳୁଛନ୍ତି ଯେତିକିଟା ଆମ ଯନ୍ତ୍ର ଦେଖେଇଲା ସେଇଟା ଆମେ କହୁଛୁ ତମେ ଜାଣୁଛ ଅଣ୍ଡା ଭଳିଆ ଗ୍ରହ ଖେଳୁଛନ୍ତି ଉପରେ ବାବାରେ କେତେ ଗ୍ରହ ଅଛନ୍ତି ତମେ ଜାଣିନ ଏବେ ଗୋଟେ ନୂଆ ଗ୍ରହ ଗୋଟେ କଣାରେ ବାହାରିଛି ସେ ଖାଲି ମିଞ୍ଜି ମିଞ୍ଜି ଆଲୁଅ ଦେଖଉଛି ଆମେ ଜାଣିପାରୁନୁ ତା ନାଁ କ'ଣ ନାଁ ହେଲେ ଆମେ ଡିକ୍ଲେୟାର କରିଦେବୁ ତା ନାଁ ଆମେ ଦେଇଛୁ ଜଷ୍ଟ ଗୋବ୍ରିଆ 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 ମାନେ ଉପରେ ଆଉ ଗୋଟେ ଗ୍ରହ ଅଛି ଗୋବର କଲର ଆମେ ତା ନାଁ ଦେଇଛୁ ଆଚ୍ଛା ଆମେ ଜାଣିନୁ ଆପଣ ଯାହା ଜାଣିଛନ୍ତି ଆଚ୍ଛା ଆଉ ଗୋଟେ କ୍ୱେଶ୍ଚିନ୍ ସୂର୍ଯ୍ୟ କିଏ ସୂର୍ଯ୍ୟ କିଏ ସୂର୍ଯ୍ୟ ଚାଲିଛି ଲଭ୍ ଚାଲିଛି ଆମ ଟୋକା ବାଳୁଙ୍ଗାଟା ବା ଲଭ୍ ଚାଲିଛି ବାଳୁଙ୍ଗାଟା ଯୋଉଠି ଥବ ନା ପକେଇବ ଆମ ସାଣ୍ଟୁଆ ନା ସୂର୍ଯ୍ୟ କୋଉ ସୂର୍ଯ୍ୟ କଥା କହୁଛି ଆପଣ ଜାଣିପାରୁଛନ୍ତି ତ କ'ଣ କହୁନ ସୂର୍ଯ୍ୟ ଆକାଶରେ ଯୋଉ ଅଛି ସୂର୍ଯ୍ୟ ଆଉ ସୂର୍ଯ୍ୟଟା କ'ଣ ଧାଁତା ପାତାଳ ଭିତରେ ଏଇଟା ତ ମତେ କହିବ ସୂର୍ଯ୍ୟ କିଏ ସୂର୍ଯ୍ୟ କିଏ କହୁନାହାନ୍ତି ସୂର୍ଯ୍ୟ ହଉଛି କର୍ଣ୍ଣର ବାପା କୁନ୍ତୀର ହଜବ୍ୟାଣ୍ଡ ସେ ଗ୍ରହ ନା ନକ୍ଷତ୍ର କିଏ ସୂର୍ଯ୍ୟ ତମକୁ କ'ଣ ଲାଗୁଛି କହୁନ ମତେ ତ କେବେ କ'ଣ ଲାଗୁଛି ଆପଣ କ'ଣ ଲାଗୁଛି କହୁନାହାନ୍ତି ମାନେ ନିଜେ ଜାଣିନାହାନ୍ତି ଗୋଟେ ନ୍ୟୁଜ ରିପୋର୍ଟର ସେ ଗ୍ରହ କି ନକ୍ଷତ୍ର ମୁଁ ଏଇନା କହିବି ସୂର୍ଯ୍ୟ ହଉଛି ଗୋଟେ ହିଟର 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 ସବୁବେଳେ ଜଳୁଛି ମୋ ମତରେ ସିଏ ଉଠୁଛି ଆମେ ଉଠୁଛୁ ସିଏ ପଳେଇ ଯାଉଛି ଆମେ ଶୋଇପଡୁ କୋଉଠି ଗାଁ କୋଉଠି ଆପଣଙ୍କର ସୂର୍ଯ୍ୟ ହଉଛି ଗୋଟେ ଆଲାରାମ ଗୋଟେ ପ୍ରକାର ଆପଣଙ୍କ ଗାଁ କୋଉଠି ଆମ ଗାଁ ହଉଛି ନରସିଂହପୁର ସେଠି ସୂର୍ଯ୍ୟ ଅଛି ତ ସୂର୍ଯ୍ୟ ବୋକା ପିଲାଟା କି ସୂର୍ଯ୍ୟ କ'ଣ ଆଉ କ'ଣ ସୂର୍ଯ୍ୟ ଗୋଟା ଜିନିଷ ତା ମନ ଭିତରେ ଅନ୍ତର ମାନ୍ତର ନାହିଁ ସବୁଆଡେ ସେ ଦେଖାଦବ କୋଉଠି ସେଟା ଆମର ଯୋଉ ରାଶି ଚକ୍ର ବାଲା ଆଉଛନ୍ତି ତାଙ୍କୁ ଆମେ କମ୍ପାସ ପକେଇକି ଜଣେଇ ଦଉଛୁ ଆପଣ ରାଶି ବି ଦେଖନ୍ତି ହଁ ସେ ସବୁ ଜ୍ଞାନ ଟିକେ ରହିଛି ତମର କୋଉ ରାଶି ମୋର କର୍କଟ ଦେଖନ୍ତି କର୍କଟ ଆଚ୍ଛା ଆଚ୍ଛା କହିଲେ ମଙ୍ଗଳରେ ଏବେ ପାଣି ଅଛି ନା ନାଇଁ ମଙ୍ଗଳ ଗ୍ରହରେ ପାଣି ଅଛି ନା ନାଇଁ ମତେ ଲାଗୁଛି ତମେ ବୋଧେ ପିକନିକ ଆଇଛ ଏଟା ପିଲାଳେ ଆମେ ତମର ଯାଇନି ମଙ୍ଗଳରେ ପାଣି ଅଛି କି ନାଇଁ ମୋ ଘରେ ଟିଓଲ ଖରାପ ହେଇଯାଇଛି ପାଣି ବାହାରୁନି ମୋ ପାଇପ ମତେ ଶୋଧୁଛି ମଙ୍ଗଳରେ ପାଣି ଅଛି କି ନାଇଁ ମୁଁ ଆଉ କହିବି କି କଥା ତମେ ଯାଉନା ବୋରିଂ ବାଲାକୁ ପଚାରିବ ସେ ଫୁଟେଇକି ଦେଖିବ ମଙ୍ଗଳ ଗ୍ରହରେ ପାଣି ଅଛି କି ନାଇଁ ଆପଣ ଏତେ କଥା କହିଦଉଛନ୍ତି ବାତ୍ୟା କେତେବେଳେ ହବ ବର୍ଷା କେତେବେଳେ ବହିବ ପବନ କେତେବେଳେ ହବ ସବୁ କଥା କହିଦଉଛନ୍ତି ହଉ ଲେଖିଦିଅ ମଙ୍ଗଳରେ ଲିଟରେ ପାଣି ଅଛି ମୁଁ ତ କହୁଛି ଜାଣିନି ତମେ ପଚାର ତମେ ବାଧ୍ୟ ହୋଇ କହୁଛ ଲିଟରେ ପାଣି ଅଛି ହଁ ଲିଟରେ ଅଛି ଆଚ୍ଛା ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଯୋଉ ଏବେ ସବୁ ରହିଲେଣି କ'ଣ ହଉଛି ପାଣିପାଗ ସେପଟୁ ଖରାପ ହେଲାଣି ଆଚ୍ଛା ବୃହସ୍ପତିରେ ଲୋକ ରହିଲେଣି ନା ରହିନାହାନ୍ତି ବୃହସ୍ପତିରେ ହଁ ରହିକି କୋଶଳା ଶାଗ ବୁଣିଲେଣି ଉପରେ ବୃହସ୍ପତିରେ ଲୋକ ରହିଲେଣି କି ନାହିଁ ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି ବୃହସ୍ପତି କଥା ମତେ ପଚାରୁଛନ୍ତି ବୃହସ୍ପତିରେ ଲୋକ ରହିଲେଣି କି ଆଚ୍ଛା ଆଉ ଗୋଟେ ଏଟା ତ ଛାଡ 5ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲିନି ସବୁ ଫଲ୍ସ ଗୋଟେ ବି ଠିକ ରେ ଆନ୍ସର ଦଉନାହାନ୍ତି ତମେ ରିପୋର୍ଟର ନା କିଏ ମୁଁ ଜାଣିପାରୁନି ରିପୋର୍ଟର ମୋନିକା ଆଜ୍ଞା ରିପୋର୍ଟର ହଁ ଆଚ୍ଛା ଆଉ ଗୋଟେ ପ୍ଲୁଟୋରେ ଯୋଉ ଗ୍ରହ କ'ଣ ହଉଛି ଆପଣଙ୍କର এটা লাস্ট কোশ্চেন পচার দিও সে নহলে প্লুটো গ্রহ কাই আকাশে দিশুনি না মু তাকু রবরে লিভেই দেইছি আরে প্লুটো গ্রহ কাই দিশুনি আরে মু কেনি কইবি মূর্খ বলে আসি কোশ্চেন পচারছ কোন চড়ুচন্দি এমতি গোটে তো ঠিক আনসার দো সেটা কোন চড়ুচন্দি উপরে চড়ুচন্দি না ঘোড়া মু চড়ি কই তোমারে প্রশ্ন দেলা মু উত্তর কইলি
ବେକାରିଆ କଥା ମତେ କରୁଛ ପ୍ଲୋଟ ଗ୍ରହ କାହିଁ ଦିଶୁନି ଆଚ୍ଛା ଆମେ ଶୁଣିବାକୁ ପାଇଛୁ ଆଚ୍ଛା ତମେ ଯୋଉ କହୁଛ ଜହ୍ନ ତମେ ମାମୁ ଆଉ ବେକାରିଆ କଥାଟା କରୁନ ତମେ ବେଶୀ କଥା ନାହିଁ ଆମେ ଶୁଣିବାକୁ ପାଇଛୁ ଯେ ଆମେ ପୂର୍ବ ଦିଗରେ କାଲି ଉଲ୍କା ପଡିବ ବୋଲି ପୂର୍ବ ଦିଗରେ ଉଲ୍କା ପଡିବ ହଁ ମୁଁ ପକେଇବି ନା ତମେ ପକେଇବ ଆଉ ପଡିବ କଣ ଖସିବ କହୁନା ଗୋଟେ ରିପୋର୍ଟର ତମକୁ କିଏ କଲା ଜୋର ନାଗିଲାଣି ମୋର ଉଲ୍କା ପାତ ହେଇଛି ନାଇଁ କିଛି ନାହିଁ ଆଜ୍ଞା ମୁଁ କିଏ କହିଲେ ତମେ ବା ମୋନିକା ରିପୋର୍ଟର ମୋନିକା ଆଉ ମୁଁ ଗୋଟେ ଗ୍ରହ ବା ଗ୍ରହ ହଁ ତମେ ଗୋଟେ ଗ୍ରହ ହଁ ଗ୍ରହ କେତେଟା ଅଛି କହିଲ ଗ୍ରହ 10-8ଟା ଥିବ କହିଲ କଣ 10-8ଟା ହଁ ପୃଥିବୀ ବୁଧ ଶୁକ୍ର ପୃଥିବୀ ମଙ୍ଗଳ ୟୁରେନ୍ ନେପଚୁନ୍ ଶନି ଆର୍ଥ ୟାର୍ଥ ପୃଥିବୀ ଧରିତ୍ରୀ ପୃଥିବୀ 10 କହିଦେଲେ ତାର ସବୁ ସମାନାର୍ଥ ହଁ ପୃଥିବୀ ଧରିତ୍ରୀ ୟାର୍ଥ ୱାର୍ଲ୍ଡ ହଁ ବିଶ୍ବ ହଁ ସେଥିମଧ୍ୟରୁ ମୁଁ ହଉଛି ଶନି ଗ୍ରହ କଣ ଶନି ଲେଡିଜ ବାହାରିଲେଣି ହଁ ଶନି ଲେଡିଜ सीआईडी ऑफिसर चुमकी एते वरिष्ठ सूचना अधिकारी हेकी आज्ञा सब वरिष्ठ भूल आपण करछन ना ना वरिष्ठ नुह गरिष्ठ भूल जदी करथे वरिष्ठ भूल करन कोनटा करछु भूल करना कोनटा करछु लोकन को मिछ कोन कहूछ मिछ कहूछु मु हां कोनटा मैडम आपण को जाइथले हां जो पचारिया पई रिपोर्ट जहा जहा रिपोर्ट देले सब ठीक रिपोर्ट देले सुनंतु मु को लेवल लो लोक अच्छा मोर को रेंज तमे मो गाले रे हाथ मार देलो मते बेकर धक्का दे के एठी आनलो मु छुटिया लोक नुह जेते सब ग्रह नक्षत्र उपग्रह कहला बळिया सब से कोउट कोन जाउची को ग्रह को पटे रहउची बादल केते बेले खसिबो केते बेले उल्कापात हबो कहया बोले मु द्वितीय पठाणी सामंत मते सब पठाणी बोली डाकन दिए जो हम छके तेणु करी मो हैंडल रे एतिक रहउचनी जो हैंडल पकाई देबे कोउटी को ग्रह सूर्य पृथ्वी चारिपट बुलुची कि पृथ्वी सूर्य चारिपट बुलुची सेटा भी भूल होई जीवो हां केते बेले मेघनाथ बाबू भाई रुह टिके मु कहि छारे आपण को ग्रह केतले बुलौचन हां इमिति ग्रह बुलै बुलै की हां लास्ट को आम ग्रह हाबुडे रे आपण करियो हां मते कहले हां शनि ग्रह नइतले आपण भलिया ग्रह फेक्चा में कथा करना शनि ग्रह शनि ग्रह बे शनि ग्रह माने मु मिछ कहूची आपनकर जेति सूचना दउछनी माने 100टा सूचना रो 80टा सूचना आपनकर भूल भूल हां हां मन इच्छा जा नहीं जुआड नहीं जुआड गोटे कहि की चाले देखो आज्ञा जदी सेगुरा न करिवो ऑफिस चालिवो लोक भाबे जे पानी पाग ऑफिस चालू आज्ञा ऑफिस जाई चालंदा घटना कोन होची ना से जो गोटा पवन जंत्रटा गोटा नै पवन कळ जो एस आउ लिखा जाए एन साउथ नॉर्थ ता नॉट खसी जाई बारंबार कोंडा बोलते आस टिके तेल टिके दे दियो नॉट रे बुझी जाई कहीं बुझिलेनी डायरेक्ट मु किछि बुझिलेनी भी से दिटा झुलुची तळु ना साउथ को ना नॉर्थ को एबेटिया कोंठाडा कोणै की रहिछि ईस्ट की रहिछि किछि जानि हो तनो सेही तरे जा सूचना आउछि मु कहू जति न कहबी लोक भाबी जे ऑफिस चालू अच्छा महाराणा बाबू आपण एते भूलभाल सूचना दउछन आपणक सूचना को नै कि 24 टांग चैनल रेडियो टीवी खबर कागज सब आपणक ऊपर निर्भर आ कहया बोले मु सब काम करछु ना सब काम टोटाली हम ऑफिस रो जो काम करबा कथा न से काम करू झाड़ू मराठ आरंभ करी पवन कलर तेल दवा पर्यंत नट बुड़िया पर्यंत को उपग्रह केते बेले बुलिला केते बेले मेंसुरी जैंडल पड़िबो केते बेले बात्या हबो केते बेले भूमिकंप हबो सब मु कहि देबी किंतु मोर ब्रह्म जिला तू गोटा झियोटा आइकी मो साथ गोटा एमिति व्यवहार कला आपण भी मो साथ एमिति व्यवहार करे ठीक हेलानी पर्यंत मु खरा सुनंतु मु कहूची मु कहि सारे आपण जो प्रकार भूल